ବା ଟିକି ଟିକି ପଦ୍ୟ ଲେଖିଛନ୍ତି ପଣ୍ଡିତ ଗଦାବରୀଶ ମିଶ୍ର। ଆଚ୍ଛା ପିଲେ ମୁଁ ଗାଇବି ପାଳି ଧରିବ ହେଲା। ଟିକି ଟିକି ଟପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ, ଦେଖ ପିଲାମାନେ, ଟିକି ଟିକି ଟପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ମାନେ ସମୁଦ୍ର, ସିନ୍ଧୁ ମାନେ କ'ଣ? ସମୁଦ୍ର। ଟିକି ଟିକି ଟପା ପାଣିରେ ମାନେ ବୁନ୍ଦାଏ ବୁନ୍ଦାଏ ଜଳରେ ସମୁଦ୍ର ତିଆରି ହେଇଛି। କେମିତି ହେଇଛି? ବୁନ୍ଦାଏ ବୁନ୍ଦାଏ ଜଳରେ ଟିକି ଟିକି ଟପା ପାଣିରେ ସମୁଦ୍ର ତିଆରି ହେଇଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସମୁଦ୍ର ଆମକୁ ଏକାନିରୁ ସେକାନି ଦେଖାଯାଏନି ଆଖିରେ, କିନ୍ତୁ ତାର ଆଖିରେ ଦେଖାଯାଉନି, କିନ୍ତୁ ସେଟା ଅସଂଖ୍ୟ ବିନ୍ଦୁରେ ସମୁଦ୍ର ତିଆରି ହେଇଛି ହେଲା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଦେଖ ଟିକି ଟିକି ଧୂଳି କଣିକା, ଟିକି ଟିକି ଧୂଳି କଣିକା ଯାହା ଆମକୁ ଆଖିରେ ଦେଖାଯାଏନି, ସେ ସବୁ ମଧ୍ୟ ମିଶିକି କ'ଣ ହେଇଛି ନା ଧରା ତିଆରି ହେଇଛି। ଧରା ମାନେ କ'ଣ? ପୃଥିବୀ। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ ପଡ଼ିଆ ନଗର, ନଗର ମାନେ କ'ଣ? ଆମର ଘର ବସତି ଯେଉଁ ଅଛି, ଆଉ ପଡ଼ିଆ ମାନେ ଯେଉଁ ଖେଳ ପଡ଼ିଆ, ପାହାଡ଼ ଯେଉଁ ପର୍ବତ ପାହାଡ଼, ସେ ସବୁ ମଧ୍ୟ କାହିଁରେ ତିଆରି ହେଇଛି? ଧୂଳିରେ ଗଢ଼ା ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କରି ଗଛ ମାନେ ଗୋଟିଏ ଗୋଟିଏ ଗଛ ମିଶିକି ବନ ତିଆରି ହେଇଛି। ମାନେ ବନ ମାନେ କ'ଣ? ଜଙ୍ଗଲ ତିଆରି ହେଇଛି। ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ମାନେ ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାରର କାଠ, ଫୁଲ, କ'ଣ ମହୁ, ଝୁଣା, ଦାନ୍ତକାଠି, ବିଭିନ୍ନ ପ୍ରକାର ଚେରମୂଳି, ଏତେ ସବୁ ଆମମାନଙ୍କ ପାଇଁ ଜଙ୍ଗଲ ଦେଉଛି। ନେକ୍ସଟ ପାର୍ଟଟା ମୁଁ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇବି। ରହିଲି, ଧନ୍ୟବାଦ।